କବିତାର ଶୀର୍ଷକ ସମୟକୁ ଅପେକ୍ଷା କର। ଆଗକୁ ଆଗକୁ ଆଗେଇ ଚାଲେ, କେବେ ମୁହଁମୋଡ଼ି ଚାଲେ ନାହିଁ। ସେ କାହାକୁ ଅପେକ୍ଷା କରେନି, କାହା ସହ ସାଥୀ ହୋଇ ଚାଲେନି। ସ୍ଥିର ହୋଇ ରହିବା ତ ତା ଜୀବନରେ ଲେଖା ନାହିଁ। ଏ ସାରା ସଂସାର ଗତିପଥ ତା ଅଧୀନରେ ଚାଲେ। ସମସ୍ତଙ୍କ ଜୀବନର ଗତିପଥ ସଦା ବଦଳିଯାଏ ସେହି ସମୟଚକ୍ର ବଲର ନିଷ୍ପତ୍ତି ଫଳେ। ସମୟଠାରୁ ବଳବାନ ଏ ଜଗତେ ନୁହେଁ କେହି। ସମସ୍ତଙ୍କ ତ ସେ ଭାଗ୍ୟ ବିଧାତା, ଜୀବନ ଗତିପଥର ସୃଷ୍ଟିକର୍ତ୍ତା ବି ସେହି। ଆମେ ସମସ୍ତେ ଜନ୍ମ ହେବା ପରଠୁ ଦିନ ପରେ ଦିନ, ରାତି ପରେ ରାତି ସଦା ବିତି ଚାଲିଛି ସମସ୍ତଙ୍କ ରୂପ ରଙ୍ଗ ଢଙ୍ଗ ସହ ଜୀବନଚର୍ଯ୍ୟା ଶୈଳୀ, ଜୀବନ ଜୀଇଁବାର କୌଶଳ। ଦେଖିଛ କେବେ ସ୍ଥିର ଅଛି କି? ସମୟ ବଳରେ ସବୁ ବଦଳି ଚାଲିଛି। ମୋହମାୟାର ପରଦା ଆଢ଼ରେ ସମୟ ଗତିବିଧିକୁ ଦେଖିବାକୁ ଆଉ ନାହିଁ କାହାର ପ୍ରୟାସ। ମୁଁ ଆଉ ମୋରକୁ ଆପଣେଇ ଏଠି ଭାବନ୍ତି ଆମେ ସବୁଠାରୁ ବଳବାନ, ଯାହାଦ୍ୱାରା ବୁଝିପାରନ୍ତିନି କେହି, ସମସ୍ତେ ତ ସେହି ସମୟର ଦାସ। ଏଇ ଆମ ଜୀବନ ସ୍ଥିର ଥିବ ନା ଏଇ ଆମ ରୂପ ଯୌବନ ସ୍ଥିର ଥିବ, ନା ସବୁ ସମ୍ପର୍କର ଡୋର ମଜବୁତ ଥିବ, ନା ଆମେ ଆମ ଆତ୍ମୀୟ ସ୍ୱଜନ ସହ ରହିବାର ସେହି ମୁହୂର୍ତ୍ତ ସର୍ବଦା ରହିଥିବ। ଆମେ ଜୀବନରେ ସବୁ ଇଚ୍ଛା ସ୍ୱପ୍ନ ସ୍ଥିର ଥିବ ନା ଆମେ ପ୍ରାପ୍ତ କରିଥିବା ସବୁକିଛି ଚିରଦିନ ରହିଥିବ। ଆଜି କିଏ କହେ ମୁଁ ଧନ ସମ୍ପତ୍ତି ଘରଦ୍ୱାରରେ ବଡ଼, କିଏ କହେ ମୁଁ ରୂପ ଯୌବନ ଭୋଗବିଳାସରେ ବଡ଼। ଆଜି କିଏ କହେ ମୁଁ ବୁଦ୍ଧି ବିଦ୍ୟା ଜ୍ଞାନ ଗୁଣରେ ବଡ଼। କିଏ କହେ ଅନେକ ପଦ ପଦବୀର ଲୋକ ଦେଖାଣିଆରେ ମୁଁ ବଡ଼। କିଏ ସମାଜରେ ନିଜକୁ ଦେଖେଇ ହେବାକୁ ଜୀବନ ବଞ୍ଚୁଛି ତ କିଏ ନିଜ ସ୍ୱାର୍ଥର ଭୋଗବିଳାସ ପାଇବା ଲାଲସାରେ ଜୀବନ ବଞ୍ଚୁଛି। ଏଇ ସବୁକୁ ନେଇ ସମସ୍ତେ ଦମ୍ଭ ଗର୍ବ ଗାରିମା ଅହମିକାରେ ଜୀବନ ଅତିବାହିତ କରୁଛନ୍ତି, ଯାହାଦ୍ୱାରା ସେହି ସମୟର ମାୟାର ଖେଳକୁ କେହି ନ ବୁଝନ୍ତି। ସମସ୍ତେ ବୁଝିବା ଦରକାର, ଏଠି କେହି ନୁହେଁ କାହାର। ଯାହା ଦେଖୁଛୁ ଆମେ ଏସବୁ ତ ମିଛ ମାୟାର ଖେଳଘର। ଏଠି ଆମେ ସବୁଦିନ ରହିଥିବା ନା ଆମ ରୂପ ଯୌବନ ରହିଥିବ, ନା ଆମେ ପ୍ରାପ୍ତ କରିଥିବା ସବୁକିଛି ରହିଥିବ। ସର୍ବଦା ଲାଗି ସବୁ ସେହି ସମୟର କାଳର ଗ୍ରାସରେ ଚାଲିଯିବ। ଏ ମାଟିରେ ସବୁକିଛି ମିଳିମିଶି ସମସ୍ତଙ୍କର ବାସ ଖାଲି ଆସୁଥିବା ସେହି ସମୟକୁ ଅପେକ୍ଷା କର। ଏ ମାଟିରେ ସବୁକିଛି ମିଶିଯିବ, ଆମ ସମସ୍ତଙ୍କର ବାସ ଖାଲି ଆସୁଥିବା ସେହି ସମୟକୁ ଅପେକ୍ଷା କର।